ବେଆଇନ ଘର ଉଚ୍ଛେଦ ହେବ କେବେ ଯାହାକୁ ନେଇ ଚିଲିକା ତହସିଲଦାରଙ୍କ ପାଖକୁ ଦ୍ୱାରସ୍ଥ ହୋଇଛନ୍ତି ମାନସିପୁର ଗ୍ରାମର ଗ୍ରାମବାସୀମାନେ ପୂର୍ବରୁ ମଧ୍ୟ ଉଚ୍ଛେଦ ହୋଇଥିବା ବେଳେ ଆଉ ଅଧା ବାକି ରହିଥିଲା ଯାହାଫଳରେ ଆଜି ପର୍ଯ୍ୟନ୍ତ ହୋଇପାରୁନି ହାଇକୋର୍ଟ ଅର୍ଡ଼ର ନିର୍ଦ୍ଦେଶକ୍ରମେ ତହସିଲଦାର ମଧ୍ୟ କାହିଁକି ଏପର୍ଯ୍ୟନ୍ତ ଉଚ୍ଛେଦ କରୁନାହାନ୍ତି ତାହାକୁ ନେଇ ଉଠିଛି ପ୍ରଶ୍ନବାଜି ସ୍ୱରଣ ଘୋଡ଼ାଦୌଡ଼ ପେଣ୍ଠରେ ଏଭଳି

ପାଞ୍ଚ ଆଠ ଦୁଇ ହଜାର ବାଇଶରେ ଜଣେଇଥିଲୁ କୋଡ଼ିଏ ଦୁଇ ଦୁଇ ହଜାର ତେଇଶରେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଭାଙ୍ଗିବା ପାଇଁ ଅଧେ ନୋଟିସ୍ କରି ଭାଙ୍ଗିକିରି ଆଉ ଅଧେ ରଖିଲେ ଆଉ ଅଧେକୁ ପୁନର୍ବାର ନୋଟିସ୍ କରି ରଖିଲେ ପୁଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲୁ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଆଜି ଯେଉଁ ତହସିଲଦାରଙ୍କ ପାଖକୁ ଆସିଛୁ ଆମର ଚିଲିକା ଆଦ୍ରଭୂମି ସଂରକ୍ଷଣ ସମିତି ତରଫରୁ ସେ ଆଜି କଥା ଦେଇଛନ୍ତି ମୁଁ ତାର ବ୍ୟବସ୍ଥା କରିକିରି ସମ୍ପୂର୍ଣ୍ଣ ଭାଙ୍ଗିଗଲି ନିଶ୍ଚିତ ଭାବରେ ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି ତାଙ୍କଠୁ ଶୁଣିବା ପ୍ରତିକ୍ରିୟା ଆଜ୍ଞା କ'ଣ ଆପଣ ଆଜି ଚିଲିକା ତହସିଲଦାର ପାଖାଉଛନ୍ତି ବେ ବେଆଇନ ଉଚ୍ଛେଦ ମଧ୍ୟ ହୋଇଥିଲା ବିଗତ ଦିନ ଆପଣ ସେଇଠି ଉପସ୍ଥିତ ଥିଲେ ଆଜି ମଧ୍ୟ ଆସୁଛନ୍ତି କ'ଣ ଅସୁବିଧା କେଉଁଠି ରହୁଛି ଯେଉଁଠି ଉଚ୍ଛେଦ କାହିଁକି ହୋଇପାରୁନି ବାରମ୍ବାର ଆମେ ତହସିଲଦାରଙ୍କ ଦ୍ୱାରସ୍ଥ ହେଲୁଣୁ ଆଉ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଉଚ୍ଛେଦ ପ୍ରକ୍ରିୟା ହୋଇପାରେ ନାହିଁ ପ୍ରଥମ ତହସିଲଦାର ଯେଉଁ ଥିଲେ ନୋଟିସ୍ କଲେ ସମସ୍ତଙ୍କୁ ନୋଟିସ୍ ନକରିକି ଅଧା ନୋଟିସ୍ କଲେ ଆଉ ଅଧା ନୋଟିସ୍ କଲେ ନାହିଁ ଆଉ ଭାଙ୍ଗି ସାରିଲା ପରେ ଆମେ ପ୍ରଶ୍ନ କଲୁ ତହସିଲଦାରଙ୍କୁ ଆଜ୍ଞା ଏ ସମସ୍ତଙ୍କ ତ ହାଇକୋର୍ଟଙ୍କ ଉଚ୍ଚ ନ୍ୟାୟାଳୟଙ୍କର ଡାଇରେକ୍ସନ୍ ଅଛି ଭାଙ୍ଗିବା ପାଇଁ ଆପଣ କାହିଁକି ସମସ୍ତଙ୍କୁ ନୋଟିସ୍ ନ କରିକି ଅଧା ନୋଟିସ୍ କଲେ ନା ହଉ ୟା ପର ପର୍ଯ୍ୟାୟରେ ମୁଁ କରିବି ବୋଲି ପ୍ରତିଶ୍ରୁତି ଦେଇଥିଲେ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଆମେ ହାଇକୋର୍ଟରେ ଦ୍ୱାରସ୍ଥ ହେଲୁ ହାଇକୋର୍ଟ ଦ୍ୱାରସ୍ଥ ହେଲା ପରେ ମଧ୍ୟ ଡାଇରେକ୍ସନ୍ ଦେଲେ ଭାଙ୍ଗିବା ପାଇଁ ଏପର୍ଯ୍ୟନ୍ତ ତାର ଉଚ୍ଛେଦ ପ୍ରକ୍ରିୟା କରୁନାହାନ୍ତି ଆଜି କ'ଣ କହିଲେ ଆପଣ ଆଜି ପ୍ରତିଶ୍ରୁତି ଦେଲେ ଯେହେତୁ ଇଲେକ୍ସନ୍ଟା ଅଛି ଇଲେକ୍ସନ ପରେ ମୁଁ ଏହାର ପ୍ରକ୍ରିୟା ଆରମ୍ଭ କରିବି ବୋଲି ଚକ୍ରଧର ପାଢ଼ୀ ତହସିଲଦାର ଚିଲିକା ହଁ ସେ ସେ ସମୟରେ ଆମର ଯିଏ ପୂର୍ବତନ ତହସିଲଦାର ଥିଲେ ସେ ସମୟରେ ଆମର ଯେତିକି ଉଚ୍ଛେଦ କରିବା କଥା କିଛି ରହିଯାଇଛି କିଛି ରହିଗଲା ପରେ ତାକୁ ଆଉ ନ ହେବା ଦ୍ଵାରା ବର୍ତ୍ତମାନ ହାଇକୋର୍ଟରୁ ଗୋଟେ ଆସୁଛି ଡିରେକ୍ସନ୍ ଆସୁଛି ଯେ ତାକୁ ହିଅରିଂ କରିକି কমিটি কোণ তাকে উচ্ছেদ করা যাই পাব কি কোণ করা যাই পাব তুরন্ত তাষ্ঠান নিউত কু নোটি করি থাক ডকাই ইলেকশন বিজি ভিতরে তু পজি ডেট কু রিছি আজি ডেট আস্তে তাকে দেখি আমি কমিটি হলে তা করব তথাপি আমি দেখুছ সব চিন্তা করি এটা তো মানে উচ্ছেদ হওয়াটা তো থয় বন্ধ হব না কিনা হাইকোর্ট যা আমি তা উচ্ছেদ করবু হলে